ତମ ଆଗ ଦେଖି କିଏ କହୁଛି ତମେ ରବିନା ଟନ୍ଟନ୍, ତମ ପଛ ଦେଖି କିଏ କହୁଛି ଅନ୍ଧାରେ ନାରେ ନାରେ। କମେଣ୍ଟ କିଏ ମାରିଲା, କମେଣ୍ଟ କିଏ ମାରିଲା ପଚାରୁଛି ବୋଧେ ମଉସା। ମୋ ଚାରି ଟଙ୍କା ଗଳି ପଇଲା ଲୋ ମା, ମା ମଙ୍ଗଳା ସାହା ବେଲ ତତେ ମା, ଟିକେ ଦୟା କରେ ଲୋ ଚାରି ଟଙ୍କା ମୋର କେଢ ଗଳି ପଇଲା ଲୋ ମା। ସରି ସରି ନିଅନ୍ତୁ ନିଅନ୍ତୁ ଚାରି ଟଙ୍କା ମୋତେ ଟିକେ ଛାଡ଼ିଦେବୁ।